ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଦୁଇ ପ୍ରକାର ଚଟଣି ଆଣିଛି, ଯେଉଁଟାକି ଗୋଟେ ପୁଦିନା ଏବଂ ନଡ଼ିଆ ଆଉ ଗୋଟେ ପିନଟ୍। ପିନଟ୍ ମାନେ ଚିନା ବାଦାମ ଚଟଣି। ଦେଖନ୍ତୁ କେମିତି ମୁଁ କରୁଛି। ପ୍ରଥମେ କଡ଼େଇ ନେଲି, ତେଲ ଗରମ ହେଲା ପରେ ଜିରା ଟିକେ ପକେଇଲି, ତାପରେ ଅଦା, ତାପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଟିକେ ପକେଇଲି, ତାପରେ ଭେରସୁଙ୍ଗା ପତ୍ର ଟିକେ ପକେଇଲି। ଭେରସୁଙ୍ଗା ପତ୍ର ଟିକେ ପକେଇଲା ପରେ ତାକୁ ଟିକେ ଏବେ ପିଆଜ ଟିକେ ପକେଇଲି, ପିଆଜ 4-5 କୋଲା, ତାପରେ ରସୁଣ 4-5 କୋଲା। ତାକୁ ପକେଇକି ଟିକେ ଭାଜିବା। ଭାଜିଲା ପରେ ଟିକେ ଟମାଟୋ ଦେଲି, ଟମାଟୋ ଦେଇକି ଭାଜିବା। ଟମାଟୋକୁ ଟିକେ କଭର କରିଦେଲେ ସେ ଟିକେ ସଫ୍ଟ ହେଇଯିବ ଶୀଘ୍ର। ଟିକେ କଭର କରିଦେଲି ଟମାଟୋକୁ, ତାପରେ ତାକୁ ଭାଜିବା। ଏବେ ଦେଖନ୍ତୁ, ତାପରେ ଚିନାବାଦାମ ପକେଇବା। ଚିନାବାଦାମ ଗୋଟେ ଅଧ କପ୍ ଉପରକୁ ଟିକେ ନେଇଛି ମୁଁ। ତାକୁ ପକେଇକି ଏବେ ଭାଜିବା। ଟମାଟୋ ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି। ତାପରେ ଗ୍ୟାସ୍ ବନ୍ଦ କରିକି ଆକୁ କାଢ଼ିଦେବା ଗୋଟେ ଜାଗାକୁ। ଆକୁ କାଢ଼ିକି ଥଣ୍ଡା ହେବାକୁ ଆକୁ ରଖିଦେବା। କିଛି ସମୟ ଥଣ୍ଡା ହେବାକୁ ଆକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ଆକୁ ଯାଇକି ଗ୍ରାଇଣ୍ଡିଙ୍ଗ କରିବା। ତାପରେ ସେ ପୁଦିନା ନଡ଼ିଆ ଚଟଣି ମଧ୍ୟ ସେମ୍ ପ୍ରୋସେସରେ ବନେଇବା। ସେମିତି ତେଲ ଗରମ କରିବା, ଜିରା ଟିକେ ପକେଇବା। ଜିରା ଟିକେ ଫୁଟିଗଲା ପରେ ସେଥିରେ ଅଦା ଟିକେ ପକେଇବା, କଞ୍ଚା ଲଙ୍କା ଟିକେ ପକେଇବା। ଆଉ ଏଥିରେ ପିଆଜ ରସୁଣ ପଡ଼ିବନି, କାରଣ ଏଥିରେ ନଡ଼ିଆ ଯେହେତୁ ଦିଆହେବ, ପିଆଜ ରସୁଣ ପଡ଼ିବନି। ତାପରେ ଭେରସୁଙ୍ଗା ପତ୍ର ପକେଇବା। ଭେରସୁଙ୍ଗା ପତ୍ର ଟିକେ ଭାଜିବା। ଏଥିରେ ମୁଁ ବୁଟ ଡାଲି ଗୋଟେ ମୁଠା ବତୁରେଇକି ରଖିଥିଲି, ତାକୁ ଏବେ ଏଥିରେ ମିଶାଉଛି। ଆପଣ ଏଥିରେ ବୁଟ ଡାଲି ନହେଲେ ବିରି ଡାଲି ଯେଉଁଟା ବି ମିଶାଇ ପାରିବେ। ବୁଟ ଡାଲି ପକେଇଲା ପରେ ଏଇଟା ଗ୍ୟାସ୍ ଭାଜିବା କିଛି ସମୟ, ତାପରେ ଗ୍ୟାସ୍ଟା ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେବା କାହିଁକି ନା ପୁଦିନା ପତ୍ର ପକେଇବା। ଗ୍ୟାସ୍ ଅନ୍ କରିକି ପୁଦିନା କେବେ ଭାଜିବେନି। ପୁଦିନା ପତ୍ର ହାଲକା ସେ ଭଜା ହେବ, ନହେଲେ ତାର ପୁଦିନାର ବାସ୍ନା ପଳେଇବ। ତାପରେ ଏଥିରେ ନଡ଼ିଆ ପକେଇକି ଆକୁ ମଧ୍ୟ ଥଣ୍ଡା ହେବାକୁ ଛାଡ଼ିଦେବା। ନଡ଼ିଆ 2 ଚାମଚ ମୁଁ ଏଥିରେ ନଡ଼ିଆ କୋରା ପକେଇଛି। ତାପରେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବା। ଲୁଣ ଟିକେ ନେବା ସ୍ୱାଦ ଅନୁସାରେ ଗ୍ରାଇଣ୍ଡର ଜାର୍ରେ। ତାର ଗୁଡ଼ ଟିକେ ନେଇଛି। ଗୁଡ଼ ଟିକେ ନେଇକି ଆକୁ ତାପରେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ତେନ୍ତୁଳିଟା ଭୁଲି ଯାଇଥିଲି, ପକେଇ ନଥିଲି। ଏବେ ତେନ୍ତୁଳି ଆଉ ପାଣି ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଇଟା ପୁଦିନା ଚଟଣି ରେଡ଼ି ହେଇଗଲା। ତାପରେ ତାକୁ ସେମ୍ ପ୍ରୋସେସରେ ସେମିତି ପିନଟ୍ ଚଟଣି ମଧ୍ୟ ରେଡ଼ି କରିବା। ଚିନାବାଦାମ ଚଟଣିକି ସେମିତି ତେନ୍ତୁଳି ଟିକେ, ଗୁଡ଼ ଟିକେ ଦେଇକି ତାକୁ ଚିନାବାଦାମ ଚଟଣି ମଧ୍ୟ କରିବା। ଏବେ ଚଟଣିରେ ଏବେ ତଡ଼କା ଲଗେଇବା। ମୁଁ ଏକାଳେ ଦୁଇଟାକୁ ଚଟଣିରେ ତଡ଼କା ଲଗେଇବି ବୋଲି ବହୁତ କ୍ୱାଣ୍ଟିଟିର ଟିକେ ନେଇଛି। ତେଲ ଟିକେ ଅଧିକ, ସବୁ ଜିନିଷ ଟିକେ କ୍ୱାଣ୍ଟିଟି ଅଧିକ ଅଧିକ ନେଇକି କରିଦେଉଛି। ଏକାଳେ ଦୁଇଟାକୁ ଚଟଣିରେ ତଡ଼କା ଲଗେଇବି। ଏବେ ଫୁଟଣ ପକେଇଦେଲି, ଭେରସୁଙ୍ଗା ପତ୍ର ପକେଇଲି। ତାପରେ ଭେରସୁଙ୍ଗା ପତ୍ର ପରେ ଟିକେ ଭାଜି ଦେଲା ପରେ ଟିକେ ହେଙ୍ଗୁ ପକେଇଲି। ହେଙ୍ଗୁ ପକେଇକି ଗ୍ୟାସ୍ ବନ୍ଦ କରିଦେଲି। ତାପରେ ଦୁଇଟାକ ବାଉଲରେ ଯେଉଁ ଚଟଣି ପୋଛିକି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଇଟାକୁ ଏବେ ଦୁଇଟାକ ବାଉଲ ଦିହରେ ପକେଇଦେବା ତଡ଼କାକୁ। ଏବେ ହେଇଗଲା ଚଟଣି ରେଡ଼ି। ବହୁତ ସ୍ୱାଦିଷ୍ଟ ଏବଂ ମଜାଦାର ଲାଗିବ। ଆପଣମାନେ ଘରେ ବନେଇକି ଖାଆନ୍ତୁ, ନିଶ୍ଚୟ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଲଗାନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ବି କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କି ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଥିଲେ ମୋତେ ଫଲୋ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଚଟଣି ହେଇଗଲା। ଆପଣ ବନେଇକି ଏଇଭଳି ଖାଆନ୍ତୁ।